ବିହାର ସକାଳୁ ସକାଳୁ ଆମେ ବାହାରିଲୁ ଅସୁରକୁମାରୀ ମନ୍ଦିର ଦେଖିବାକୁ, ଯେଉଁଟାକି ନୟାଗଡ଼ ଜିଲ୍ଲାର ରଣପୁରରେ ରହିଛି। ଅତି ସୁନ୍ଦର ଜାଗା, ସେଠି ଝରଣା ରହିଛି ଏବଂ ସୁନ୍ଦର ମନ୍ଦିରଟିଏ ରହିଛି। ଏହି ସ୍ଥାନଟି ଖୋର୍ଦ୍ଧା ଠାରୁ ପ୍ରାୟ 60 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ପ୍ରାୟ 85 କିଲୋମିଟର ରହୁଛି। ଏ ଜାଗାଟା ବୁଲିକି ଆସନ୍ତୁ, ଦେଖିବା କେମିତି ରହିଛି। ଦେଖୁଛନ୍ତି ଆଗରେ 16 ନମ୍ବର ଜାତୀୟ ରାଜପଥ, ଏହି ଜଙ୍କିଆ ଛକରୁ ଆପଣ ଏହି ରାସ୍ତାରେ ଅସୁରକୁମାରୀ ଯାଇପାରିବେ, ଯେଉଁଟା ରଣପୁର ରହିଛି, ନୟାଗଡ଼ ଜିଲ୍ଲା ରଣପୁର। ଇଏ ହେଉଛି ରଣପୁର ରାସ୍ତା, ଆମେ ରଣପୁରରେ ପହଞ୍ଚିବୁ, ଆଉ ପ୍ରାୟ 10 କିଲୋମିଟର ଏଠି ରହିଲା, ସେଠୁ ଆମେ ଅସୁରକୁମାରୀ ଯିବୁ। ଏଇଟା ଅତି ସୁନ୍ଦର ଜାଗା, ଯେଉଁଠି ଝରଣା ବି ରହିଛି। ଏହି ରାସ୍ତା ଦେଇ ରଣପୁର ଠାରୁ ଅସୁରକୁମାରୀକି ଯାଇପାରିବେ, ଅସୁରକୁମାରୀକି ଆମର ନୟାଗଡ଼ ଜିଲ୍ଲାରୁ ରଣପୁର ଅଟକ। ଦେଖନ୍ତୁ ରଣପୁର ନିକଟରେ ଥିବା ପାହାଡ଼, ଏତେ ପାହାଡ଼ ରହିଛି ଲଗାଲଗି, ଗୋଟେ ସାଇଡ଼ ବି ପାହାଡ଼ ରହିଛି। ମା ଅସୁରକୁମାରୀ ଦେବୀ ପୀଠକୁ ରାସ୍ତା, ରଣାସୁର ପିଛା କରିକି ରାଣୀ ଗାଡ଼ିଆ କେଉଁଠି ଥିଲା, ପିଛା କରିକି ଏଠି ଯେତେବେଳେ ପହଞ୍ଚିଗଲା, ମା ଇଷ୍ଟ ସ୍ମରଣା ହତ ଜ୍ଞାନ ହେଇଗଲା, ତା ପିଛା ଲାଗିଛି ନା। ଇଷ୍ଟ ସ୍ମରଣ କରିବା ପରେ ପଥର ମାନଙ୍କର ଗଡ଼ିକି ତା ମୁଣ୍ଡରେ ବାଜିକି ମା ସତୀତ ତାର ପଶୁ କୁଆଡ଼େ ଗୁମ୍ଫା ଭିତରେ ପ୍ରବେଶ କରିକି ରହିଛି। ରହିବା ଫଳରେ କିଛି ଦିନ ଏମିତି ଗଲା, ଆମ ଗାଁ ପାଖାପାଖି ଜାଣିଥିଲେ ଏଠି ପାଳି ଜ୍ୱର ହେଉଥିଲା, ଗାଧୋଉଥିଲେ,
ବର୍ତ୍ତମାନ ଧୀରେ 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 ଗବେଷଣାମାନଙ୍କର ସମସ୍ୟା ଆସିଲେ, ଯଜ୍ଞ ହୋମାର ଟିକେ ହେଲା, ବହୁତ କିଛି ପ୍ରସିଦ୍ଧି ନେଇକି କାର୍ଯ୍ୟକଳାପ ଏଠି ମାନଙ୍କର ଚାଲିଛି। ବହୁତ ବହୁତ ବାଟରୁ ମଧ୍ୟ ଯାତ୍ରୀ ଆସିକି ପ୍ରବେଶ କରିଲେ। କେଉଁ ଅସୁର ଅଛି? ଏହା ରଣାସୁର, ରଣାସୁର ବାଣା ରଣା। ଆଚ୍ଛା ଆଚ୍ଛା, କିଛି ତା'ର ବହୁତ କିମ୍ବଦନ୍ତୀ ତା'ର ରହିଥିଲା ଘୋଡ଼ାଟାପ। ଆହୁରି ମଧ୍ୟ ଚିହ୍ନ ଗୁଡ଼ାକ ସବୁ, ଯେଉଁ ଛୋଟ ଚିହ୍ନ ଗୁଡ଼ାକ ସବୁ ଉଠେଇ ନେଇଗଲେ ଯିଏ ଆସିଲା ଅସୁରଗୁଆଠି, ଏମିତି ଗୋଟେ ଚିହ୍ନ ଅଛି ତାଙ୍କୁ ସେ ଗାଁ ଦେଇଗଲେ। ଆଚ୍ଛା ଆଚ୍ଛା, କିନ୍ତୁ ଏଇଟାକୁ ଆଉ ନେଇପାରିଲେନି। ହଁ, ଏବେ ମଧ୍ୟ ଆର ଯାଇକି ଗାଁ ଦେଖେଇ ଗୋଟେ ଅଛି, ଯେତେବେଳେ ତା'ର ଦୁଇଟା ଆକା ଆଠୁ ବଗେଇକି ଯେତେବେଳେ ଇଏ କରିଥିଲା ସେ ଗାଁ ଦେଖେଇ ଅଛି, ନେଇକି ଯେତେ ଗଲେଣି ସେଠି ଥୋଇଛନ୍ତି। ଆଉ ଠିକ କ'ଣ, ଯେଉଁଗୁଡ଼ା ଲୋନ୍ ନେଇପାରିଲେ ଆଜ୍ଞା ରହିଲା, ଅଚଳିତକ ରହିଲା, ଆଉ ଯେଉଁତକ ଚଳନ୍ତି କଥା ତାକୁ ଯେ ଯେମିତି ସବୁ ଘୋଡ଼ାଟକ ସହିତ ଅନ୍ୟାନ୍ୟ କଥା ବା ସାତଟା ପ୍ରକାର ଥିଲା, ସେଗୁଡ଼ାକ ସବୁ ନେଇଗଲେ ଲୋକ ଦିଏ ଆସିଲେ ଏମିତି ଭୋଜିଭାଙ୍ଗ କରି ବୁଲିକି ଦେଖିଲେ ଏମିତି ଏ ଜାଗାରେ ଏମିତି ପଦ୍ଧତି ଚାଲିଛି। ଯାହା ହେଲେ ଗୋଟେ ପଥର ଥୋଇକି ସେ ଯଦି ମାନସିକ କରି କ'ଣ କହିକି ଯାଉଛି ତା'ର କିଛିଟା କାର୍ଯ୍ୟକାରୀ ଦେଖାଉଛି ଏ ଜାଗା। ତେଣୁ ଆଜ୍ଞା ଯିଏ ଯାହା ପାଇଲା ତା ରହିଲା, ମା ଜାଗାରେ ତ ଯାହା ନେଲେ ସେମାନେ ସୁବର୍ଣ୍ଣ ତାଙ୍କର ହେଉଛି ଆଉ। ଅସୁରକୁମାରୀଙ୍କ ନିକଟ ଯେଉଁ ଝରଣାଟି ଦେଖିଛନ୍ତି ସେ ଥରେ ହିଁ ସୃଷ୍ଟି ହୋଇଛି। ଦେଖନ୍ତୁ ଏମିତି ଯାଇକି ପଥର ଖୋଲେ ଖୋଲେ ବହିଯାଇଛି, ଟିକେ ପରିଷ୍କାର ଦେଖନ୍ତୁ ଝରଣାରେ କ'ଣ।